କାଲି କହୁଥିଲି ତୁମକୁ, ଅତି ଲୋଭ କଲେ କ'ଣ ହୁଏ? ଅତି ଭକ୍ତି ଚୋର ଲକ୍ଷଣ, ଅତି ଲୋଭ ଚୋର ଲକ୍ଷଣ ନୁହେଁ। ଭୁଲ କାହିଁ କହୁଛ? ଅତି ଲୋଭ କଲେ କ'ଣ ହୁଏ କହିଲ? ନା, ଆମର ଗୋଟେ କଥାରେ ଅଛି, ରୂଢ଼ି ପ୍ରୟୋଗ ଅଛି ଯେ ଅନ୍ୟାୟ ଧନ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଯଦି ଆମେ ଅତ୍ୟଧିକ ଲୋଭ କରିବା, ତାହେଲେ କ'ଣ ହେବ? ଯାହା ଥିବ ସେୟା ବି ପଳେଇବ। ତେଣୁ ଭଗବାନଙ୍କ ଦୟାରୁ ଯେତିକି ଆମକୁ ମିଳୁଛି, ସେତିକି ହଜମ କର, ଅଧିକ ଲୋଭ କରନି। ଅଧିକ ଲୋଭ କଲେ କ'ଣ ହେବ? ନା, ଯେତିକି ଥିବ ସେ ବି ପଳେଇବ। ଏବେ ଦେଖ, ମୁଁ ଏଇଠି ଦେଖେଇବି। ତ ଏଇ ଯେଉଁ ଉପରେ ମୋର କ'ଣ ଅଛି? ଉପରେ ଯେଉଁ ପାଣି ଦେଖୁଛ, ଏ ପାଣି ତଳେ ପଡ଼ୁଛି କି? କାହିଁକି ପଡ଼ୁନି? ଗ୍ଲାସରେ କୌଣସି କଣା ନଥିବ। ଯଦି ଗ୍ଲାସରେ କୌଣସି ହୋଲ୍ ଥାନ୍ତା, ତାହେଲେ ପାଣି କ'ଣ ହୁଅନ୍ତା? ନିଶ୍ଚୟ ତଳେ ପଡ଼ନ୍ତା। ଆଚ୍ଛା, ଏବେ ମୁଁ କ'ଣ କଲି? ଏବେ ମୁଁ ତାକୁ କ'ଣ କଲି? ଏଇ ଯେଉଁ କାଚଟା ଦେଖୁଛ, ଏ କାଚ ଉପରେ କି ମୁଁ ୟାକୁ ରଖିବି। ରଖିଲେ ବି ସେ କ'ଣ ହେବ? ପଡ଼ିବ ନାହିଁ। କାହିଁକି ପଡ଼ିବ? ତାର କଣା ନାହିଁ। ତ ଏବେ ଯେହେତୁ ପାଣି ପଡ଼ୁନାହିଁ, ତାର କାରଣ ହେଉଛି କୌଣସି କଣା ନାହିଁ। ତ ଉପର ଗ୍ଲାସରେ ଫୁଲ୍ ହେଇକି ଅଛି, ତଳ ଗ୍ଲାସ ବାଲା କିଛି ପାଉନି। ତ ତଳ ଗ୍ଲାସ ବାଲା କହିଲା, ମୋତେ କିଛି ଦିଅ, ମୋର ତ ଜମା ନାହିଁ। ଉପର ବାଲା କହୁଛି, ମୋତେ ଆହୁରି ଦିଅ। ହେଲେ ଜଣଙ୍କର ଆଦୌ ନାହିଁ, ତୁ ତ ପାଇଲୁନି କେତେ, ଆହୁରି ଲୋଭ କରୁଛୁ। ଯଦି ଅତ୍ୟଧିକ ଲୋଭ କଲେ କ'ଣ ହୁଏ? ମୁଁ ତାକୁ କ'ଣ କଲି? ଆଉ ଟିକେ ପାଣି ଦେଲି। କାହିଁକି? ନା, ତାର ସେତିକିର ମନ ଶାନ୍ତି ହେଲାନି। ଦେଖିବା ଅତି ଲୋଭ କଲେ କ'ଣ ହବ। ଆଉ ଟିକେ ଦେଲି ମୁଁ ତାକୁ, ସିଏ କହୁଛି ଆହୁରି ଦିଅ। ଆରେ, ତୋର ବହୁତ କା ହେଲାନି, ତାକୁ ଟିକେ ଦବା। ସିଏ ଦଉନି। ଠିକ ଅଛି, ମୁଁ ୟାକୁ ଆଉ ଟିକେ ଦେଲି, ତଥାପି ତା ମନ ମାନିଲାନି। ମୁଁ କହିଲି, ଏତିକ ରହିଯା, ନହେଲେ ସବୁ ପଳେଇବ। ସିଏ ମୋ କଥା ମାନିଲାନି, କହିଲେ ଆହୁରି ଦିଅ। ଆଉ ଆଉ ଟିକେ ଯେମିତି ଦେଲି, ସିଏ କ'ଣ ହେଲା? ଅବସ୍ଥା କ'ଣ ହେଲା? କ୍ୟାମେରାକୁ କହିବି ଟିକେ ଭଲ ଅବସ୍ଥା ହବ। ଏବେ ଦେଖ, କୌଣସି ମ୍ୟାଜିକ୍ ନୁହେଁ, ଯାଦୁ ନୁହେଁ। ଇଏ ତାର ଅତ୍ୟଧିକ ଲୋଭ କଲା ବୋଲି ତାର ଯେତିକି ଥିଲା ସିଏ ବି ଚାଲିଗଲା। ତେଣୁ ଜୀବନରେ କେବେ ବି ଲୋଭ କରିବ ନାହିଁ। ଲୋଭର ଫଳ ଏଇଆ ମିଳେ। ବୁଝିପାରିଲ? ପାଣି କେତେ ଯାଉନଥିଲା, କୌଣସି ହୋଲ୍ ନାହିଁ। ହୋଲ୍ ଥିଲେ ତ ପ୍ରଥମରୁ ପଳେଇ ଯାଇଥାନ୍ତା। ହୋଲ୍ ନାହିଁ, କିନ୍ତୁ ଏବେ ଅତ୍ୟଧିକ ଲୋଭ କରି ଆଉ ଟିକେ ପାଣି ଦେଲା ପରେ ସେ କେମିତି ହେଲା? ପୁରା ଫୁଲ୍ ହେଇଗଲା। ଏବେ ତୁମେ ଦେଖୁଥିବ, ଏ ଗ୍ଲାସର ସବୁ ପାଣି ଏ ଗ୍ଲାସରୁ ପଳେଇଗଲା ନାହିଁ ନା? ୟାର କାରଣ ହେଉଛି, ତମେ ଦେଖିଛ, ବାୟୁର ଚାପ। ୟା ତଳେ ଗୋଟେ ହୋଲ୍ ଅଛି, ଦେଖୁଛ? ଏଇ ଯେଉଁ ହୋଲ୍ ଦ୍ୱାରା ଏଠିକି ଆସିବ। କେମିତି ଆସିବ? ୟା ଭିତରେ ଦେଖ, କେମିତି ଗୋଟେ ପାଇପ୍ ଦିଆହେଇଛି। ସେ ପାଇପ୍ଟା କ'ଣ ତମେ ଜାଣିଛ? ଟାଙ୍କିରେ ଗୋଟେ ଛୋଟ ପାଇପ୍ ନେଇକି ଏପଟେ ଶୋଷିକି ତଳେ ଛାଡ଼ିଦେବ ନା, ସେ ପାଇପ୍ ଯଦି ଉପରକୁ ଟେକି ଧରିବ, ତାହେଲେ ପାଣିଟା ଟାଙ୍କିରୁ ଯିବନି। ଯଦି ପାଇପ୍ଟାକୁ ଫୁଙ୍କିକି ଶୋଷି ନେଇକି ତଳକୁ ଛାଡ଼ିଦେବ, ତାହେଲେ କ'ଣ ହେବ? ସେ ଟାଙ୍କି ସାରା ପାଣି ବାହାରିଯିବ। କାହିଁକି ନା ବାୟୁର ଚାପ, ବାୟୁର ଚାପ ଯୋଗୁଁ ଏଇ କାମ ହେଲା। ତ ଏଇ ଯେଉଁଟା ଅଛି, ଇଏ ହେଉଛି ତଳ ମୁହାଁ ଅଛି। ଉପରକୁ ଥିଲେ ଏ ପାଣି ତଳେ ପକେଇ ନଥାନ୍ତା। ଇଏ ସେ ବାୟୁର ଚାପ ବୋଲି ବୈଜ୍ଞାନିକ ହିସାବରେ ବନା ହେଇଛି। ଇଏ ହେଉଛି ଏ ଖେଳର କାଇଦା କାନୁନ। ରହିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ।